వివేకానంద విద్యా మందిర్లో అవకాశం ఇచ్చాడు. అది మేము ఫస్ట్ శ్రేణి భూగోళం ఒకటి విషయం ఏంటి, జైవమండలం ఒకటి కొనుంది జైవమండలం. జైవమండలం జైవ వలె జీవ జీవ సంబంధీయ ଯାହାର ଜୀବନ ଅଛି ସିଏ ପ୍ରାଣୀ ହେଉ କି ଉଦ୍ଭିଦ ହେଉ, ଯାହାର ଜୀବନ ଜୀବନ ଅଛି ସଜୀବ, ସେ ଜୀବ ସମ୍ବନ୍ଧୀୟକୁ ଜୈବ କୁହାଯିବ. ଜୈବ ମଣ୍ଡଳ ଜୈବ ମଣ୍ଡଳ କହିଲେ ପ୍ରାଣୀ ଉଦ୍ଭିଦକୁ ବୁଝାଏ. ପ୍ରାଣୀ ଉଦ୍ଭିଦ ହେଲା, ପ୍ରାଣୀ କହିଲେ ଯାହାର ପ୍ରାଣ ଅଛି, ଆମେ ସବୁ ପ୍ରାଣୀ, ପଶୁ ପକ୍ଷୀ ମନୁଷ୍ୟ ଏମାନେ ସବୁ ପ୍ରାଣୀ. ଉଦ୍ଭିଦ ସେମାନେ ଜୀବନ ଅଛି, କିନ୍ତୁ ସେମାନେ ଆମ ଏଠି କଥା ହେଇପାରୁନାହାନ୍ତି, ସେମାନେ ମଧ୍ୟ ପ୍ରାଣୀ କାହିଁକି ତାଙ୍କ ଜୀବନ ଅଛି. ହେଲେ ଜୈବମଣ୍ଡଳ କହିଲେ ପ୍ରାଣୀ ଉଦ୍ଭିଦ ଉଦ୍ଭିଦ ବୁଝାଏ. ଆଜି ମୁଁ ତୁମମାନଙ୍କୁ ଜୈବମଣ୍ଡଳ ବିଷୟରେ କହୁଛି. ଜୈବମଣ୍ଡଳ ଆମର ଯେଉଁ ଅନ୍ୟ ଯେଉଁ ତିନିଟା ମଣ୍ଡଳ ଅଛି, ଅଶ୍ୱମଣ୍ଡଳ ବାୟୁମଣ୍ଡଳ ବାରିମଣ୍ଡଳ, ଏ ତିନିଟା ଯାକ ମଣ୍ଡଳ ଉପରେ ଜୈବମଣ୍ଡଳ ନିର୍ଭର କରେ. ଜୈବମଣ୍ଡଳ ଅଶ୍ୱମଣ୍ଡଳରୁ ଯଥା ଅଶ୍ୱମଣ୍ଡଳ କ'ଣ ଯେଉଁ ଆମର ଯେଉଁ ମାଟି ପଥର ପାହାଡ଼ ପର୍ବତ ଏସବୁ ଅଛି, ସେଥିରେ ଗଛଲତା ମଧ୍ୟ ଅଛନ୍ତି, ସେ ଜୈବମଣ୍ଡଳ ସେମାନଙ୍କ ଉପରେ ନିର୍ଭର କରିଥାଏ, କିନ୍ତୁ ବାୟୁମଣ୍ଡଳ ଉପରେ ନିର୍ଭର କରେ. ବାୟୁମଣ୍ଡଳ ସେ ଅମ୍ଳଜାନ ଗ୍ୟାସ୍ ନିଏ, ଏଠି ଶ୍ୱାସକ୍ରିୟା ବାୟୁମଣ୍ଡଳ ବାୟୁମଣ୍ଡଳ ସେ ମଧୁର ଜଳ ନେଇଥାଏ, ଗ୍ରହଣ କରିଥାଏ. ଏଥିପାଇଁ ଜୈବମଣ୍ଡଳ ଅନ୍ୟ ତିନି ମଣ୍ଡଳ ଉପରେ ନିର୍ଭର କରେ. ଜୈବମଣ୍ଡଳ ମଧ୍ୟ ଅନ୍ୟ ତିନି ମଣ୍ଡଳକୁ ପ୍ରଭାବିତ କରେ. ଜୈବମଣ୍ଡଳ ଚାହିଁଲେ ଅନ୍ୟ ତିନି ମଣ୍ଡଳରେ ମଧ୍ୟ ସେ ଭଲ କରିପାରିବ, ଖରାପ ମଧ୍ୟ କରିପାରିବ. କେମିତି ଫର୍ ଏକ୍ସାମ୍ପଲ୍ ଉଦାହରଣ ଦେଉଛି, ମନେକର ଆମେ ଯଦି ପଲିଥିନ୍ ଯେଉଁ ଅଛି ପଲିଥିନ୍, ତାକୁ ଆମେ ଜାଳିବା ବେଶୀ, ସେ ଯେଉଁ ସେଥିରୁ କ'ଣ ବାହାରିବ, ଧୂଆଁ ବାହାରିବ, ଅଙ୍ଗାରକାମ୍ଳ ବାହାରିବ ବା ଦୂଷିତ ଧୂଆଁ ବାହାରିବ, ସେ ଧୂଆଁଟା କୁଡ଼ି ଯିବ ବାୟୁମଣ୍ଡଳକୁ, ଯଦ୍ୱାରା ବାୟୁମଣ୍ଡଳ କ'ଣ ହେବ, ଦୂଷିତ ହୋଇଯିବ. ବାୟୁମଣ୍ଡଳ ଚାହିଁଲେ ଅନ୍ୟ ମଣ୍ଡଳରେ ମଧ୍ୟ କ୍ଷତି କରିପାରିବ, ସେମିତି ବାରିମଣ୍ଡଳରେ ମଧ୍ୟ ସେ କ୍ଷତି କରିପାରିବ. ଯେମିତି ନା ଯେଉଁ ସମୁଦ୍ର ଅଛି, ମହାସାଗର ନଦୀ ହ୍ରଦ ଏସବୁ ଅଛି, ସେ ମହାସାଗର ଯଦି ସେ ଯେଉଁ ଜଳଭାଗକୁ ଯଦି ବାୟୁମଣ୍ଡଳ ବିଷାକ୍ତ କଳକାରଖାନା ଧୂଆଁ କଳକାରଖାନା ଯେଉଁ ମଇଳା ପାଣି ଦୂଷିତ ପାଣି ଯଦି ଛାଡ଼ିବ, ହେଲେ ସେ ବାୟୁମଣ୍ଡଳ ମଧ୍ୟ ନଷ୍ଟ ହେଉଛି, ଦୂଷିତ ହେଇଛି. ସେଥିପାଇଁ ଜୈବମଣ୍ଡଳ ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକି ଜୈବମଣ୍ଡଳ ଅନ୍ୟ ତିନି ମଣ୍ଡଳକୁ ପ୍ରଭାବିତ କରିଥାଏ. ସେଥିପାଇଁ ଜୈବମଣ୍ଡଳ ଆମେ ସବୁ ଜୈବମଣ୍ଡଳ ଜାଣିଛୁ, ଆମେ ସମସ୍ତ ଜୈବମଣ୍ଡଳ ଅଛୁ ହେଲା. ଆଉ ଜୈବମଣ୍ଡଳ ହେଉଛି ସଜୀବ ମଣ୍ଡଳ, ଅନ୍ୟ ତିନି ମଣ୍ଡଳ ହେଉଛି ନିର୍ଜୀବ ମଣ୍ଡଳ, ବାୟୁମଣ୍ଡଳ ବାରିମଣ୍ଡଳ ଅଶ୍ୱମଣ୍ଡଳ ଏଟା ନିର୍ଜୀବ, ଆମ ଜୀବନ ନାହିଁ, କିନ୍ତୁ ଜୈବମଣ୍ଡଳ କ'ଣ ଅଛି, ଜୀବନ ଅଛି ହେଲା. ବୁଝିଲେ ତ ଆଜି ଏତିକି ଆମେ ଭିଡ଼ିଓ କ୍ଲାସ୍ ଆଜି ଆମେ କଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବିସ୍ତୃତ ଭାବେ ଆଲୋଚନା କରିବି. ଧନ୍ୟବାଦ. Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.